ମୁଁ ଏଠି ଗାଜର କାଟିଛି, ପୋଟଳ କାଟିଛି, ଅମୃତଭଣ୍ଡା କାଟିଛି, କଞ୍ଚା କଦଳୀ କାଟିଛି, ୟାକୁ ଡାଲମା କରିବି। ଏଠି କଲରା କାଟିକି ରଖିଛି, ଭଜା କରିବି। କଲରା ଧୋଇ ଦେଇଛି, ଏସବୁକୁ ଧୋଇ ନେଇ ପରିବା ଆକୁ ଧୋଇକି ଡାଲମା କରିବି। ବର୍ତ୍ତମାନ ଆଗ କଲରା ଭଜା କରିବି। ଭାତ ଫୁଟିଲାଣି, ଭାତ ଆଗ ବସେଇ ଦେଇଛି। କଡ଼େଇ ଭଲ ଭାବରେ ଗରମ ହେଇଯାଇଛି, ରିଫାଇନ୍ ତେଲ ପକେଇ ଦେଉଛି। ଜିରା ହାଫ୍ ଚାମଚ ପକେଇ ଦେଉଛି। ଜିରା ତେଲ ଗରମ ହେଇଗଲାଣି। ଦୁଇଟା କଞ୍ଚା ଲଙ୍କା ପକେଇ ଦେଉଛି। କଲରା ପକେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଗୋଟାଏ ଚାମଚ ପକେଇଦେଲି। ଗୋଟାଏ ଚାମଚ ହଳଦୀ ପକେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସିଝିବା ପାଇଁ କିଛି ସମୟ ପ୍ଲେଟ୍ ଘୋଡ଼େଇ ଦେଉଛି। କଲରା ସିଝି ଯାଇଛି, ଆଉ ଟିକେ ଜରିବ ପୋଡ଼ ପୋଡ଼ ଟିକେ କରିବି ଆଉ 2-3 ମିନିଟ୍। ଡାଲମା ପାଇଁ ହରଡ଼ ଡାଲି, ବୁଟ ଡାଲି ଧୋଇକି ରଖିଛି, ପରିବା ସବୁ ଧୋଇକି ରଖିଦେଇଛି। ମୁଁ ଏବେ ଡାଲମା ବସାଉଛି। ପରିବା ସବୁ ପକେଇ ଦେଇଛି। 2 ଗ୍ଲାସ୍ ପାଣି ଦେଇଛି ସିଝିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକେଇ ଦେଲି। ହଳଦୀ ଗୋଟେ ଚାମଚ। ପାଞ୍ଚ ମିନିଟ୍ ଖଣ୍ଡେ ସିଝିବା ପାଇଁ ଦେଇଦେବା 2ଟି ହୁଇସିଲ୍। ଭାତ ହେଇଗଲାଣି, ଭାତ ଗାଳି ଦେଉଛି। ଡାଲମା 2ଟି ହୁଇସିଲ୍ ହୋଇଗଲାଣି। ଡାଲମା ବର୍ତ୍ତମାନ ସିଝି ଯାଇଛି। ଏପଟରେ ତାୱା ବସେଇଛି, ରୁଟି ସେକିବି। ଡାଲମା କରିବି, ସରି, ରୁଟି ସେକି ସାରିଲା ପରେ ଡାଲମା ଛୁଙ୍କ କରୁଛି। ରୁଟି କରିସାରିଲି, ବର୍ତ୍ତମାନ ଡାଲମା ଛୁଙ୍କ କରିବି। ତେଲ ଗରମ ହେଇଯାଇଛି, ଗୋଟାଏ ଚାମଚ ଜିରା ପକେଇ ଦେଉଛି, ଗୋଟେ ଲଙ୍କା ପକେଇ ଦେଉଛି, ରସୁଣ ପକେଇ ଦେଇଛି 4 ଫୁଟା ରସୁଣ। ଆଜି ରସୁଣରେ ଛୁଙ୍କ କରିଛୁ ଡାଲମା। ଡାଲମା ଛୁଙ୍କ କରିଦେଇଛି, 2 ମିନିଟ୍ ଟିକେ ଫୁଟିବାକୁ ଦେଇଦେଇଛି। ତାପରେ ଡାଲମା 2 ମିନିଟ୍ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେଉଛି।